ଦେଶରେ ସବୁଠାରୁ ସୁରକ୍ଷିତ ବ୍ୟାଙ୍କ କେଉଁଟା? କେଉଁ ବ୍ୟାଙ୍କରେ ପୁଞ୍ଜିନିବେଶ କରିଲେ ଆପଣଙ୍କର ଟଙ୍କା ବୁଡ଼ିବ ନାହିଁ? ଆରବିଆଇ ଜାରି କରିଲା ତାଲିକା। ରିଜର୍ଭ ବ୍ୟାଙ୍କ ଦେଶର ସବୁଠାରୁ ସୁରକ୍ଷିତ ଏବଂ ନିର୍ଭରଯୋଗ୍ୟ ବ୍ୟାଙ୍କର ନାମ ପ୍ରକାଶ କରିଛି। ଗ୍ରାହକ ଏବଂ ଭାରତୀୟ ଅର୍ଥନୀତି ପାଇଁ ଏହି ବ୍ୟାଙ୍କଗୁଡ଼ିକ ଏତେ ଗୁରୁତ୍ୱପୂର୍ଣ୍ଣ ଯେ ଯଦି ଏହି ବ୍ୟାଙ୍କଗୁଡ଼ିକରେ କୌଣସି କ୍ଷତି ହୁଏ, ତେବେ ସମଗ୍ର ଦେଶକୁ ଏହାର ଭାର ବହନ କରିବାକୁ ପଡ଼ିବ। ଡୋମେଷ୍ଟିକ୍ ସିଷ୍ଟମିକାଲ ଇମ୍ପୋର୍ଟାଣ୍ଟ ବ୍ୟାଙ୍କ 2022ର ତାଲିକା ଆରବିଆଇ ପ୍ରକାଶ କରିଛି, ଯେଉଁଥିରେ ଗୋଟିଏ ସରକାରୀ ଏବଂ ଦୁଇଟି ଘରୋଇ କ୍ଷେତ୍ର ବ୍ୟାଙ୍କର ନାମ ଅନ୍ତର୍ଭୁକ୍ତ ରହିଛି। 2022 ବର୍ଷର ତାଲିକାରେ ପୂର୍ବ ବର୍ଷ ବା 2021ରେ ଅନ୍ତର୍ଭୁକ୍ତ ବ୍ୟାଙ୍କଗୁଡ଼ିକର ନାମ ମଧ୍ୟ ଅଛି। ରିଜର୍ଭ ବ୍ୟାଙ୍କ କହିଛି ଯେ 2022ର ଏହି ତାଲିକାର ଦେଶରେ ସର୍ବବୃହତ ସରକାରୀ ବ୍ୟାଙ୍କ ଏସବିଆଇ ବ୍ୟତୀତ ଘରୋଇ କ୍ଷେତ୍ର ବା ଘରୋଇ ବ୍ୟାଙ୍କ କ'ଣ ରହିଛି। ଏସବିଆଇ ବ୍ୟତୀତ ଘରୋଇ କ୍ଷେତ୍ର ଏଚଡିଏଫସି, ତା ସହିତ ଆଇସିଆଇସିଆଇ ବ୍ୟାଙ୍କର ନାମ ଅନ୍ତର୍ଭୁକ୍ତ କରାଯାଇଛି। ଘରୋଇ ବ୍ୟବସ୍ଥାପିତ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କଗୁଡ଼ିକ ଏହି ତାଲିକାରେ ଏପରି ନାମଗୁଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଛି, ଯାହାର ବୁଡ଼ିଯିବା କିମ୍ବା ବିଫଳତା ସମଗ୍ର ଆର୍ଥିକ ବ୍ୟବସ୍ଥା ଉପରେ ଗୁରୁତର ପ୍ରଭାବ ପକାଇପାରେ। ଏହିପରି ବ୍ୟାଙ୍କଗୁଡ଼ିକ ଉପରେ ଆରବିଆଇ ଏକ ବିଶେଷ ନଜର ରଖିଛି। ସେମାନଙ୍କ କ୍ଷତିରେ ପଡ଼ିବା ଭଳି ସଙ୍କଟ ଦେଖାଯିବ ନାହିଁ। ଆଉ ଏହି ତାଲିକାରେ ଆସୁଥିବା ବ୍ୟାଙ୍କଗୁଡ଼ିକ ପାଇଁ ରିଜର୍ଭ ବ୍ୟାଙ୍କ କଡ଼ା ପଦକ୍ଷେପ ମଧ୍ୟ ଗ୍ରହଣ କରେ। ଏହିପରି ବ୍ୟାଙ୍କଗୁଡ଼ିକ ବିପଦପୂର୍ଣ୍ଣ ସମ୍ପତ୍ତିର କିଛି ଅଂଶକୁ ଟାୟାର ୱାନ୍ ଇକ୍ୱିଟି ଭାବରେ ରଖିବା ଆବଶ୍ୟକ। ଆରବିଆଇ ଅନୁଯାୟୀ, ଏସବିଆଇର ଗ୍ରାହକ ଏହାର ବିପଦପୂର୍ଣ୍ଣ ସମ୍ପତ୍ତି ବା ବିପଦପୂର୍ଣ୍ଣ ସମ୍ପତ୍ତିର 0.60% ଟାୟାର ୱାନ୍ ଇକ୍ୱିଟି ଭାବରେ ରଖିବା ଆବଶ୍ୟକ କରୁଥିଲା ବେଳେ ଏଚଡିଏଫସି ଆଉ ଆଇସିଆଇସିଆଇ ବ୍ୟାଙ୍କ ପାଇଁ ଏହା ସେମାନଙ୍କର ବିପଦପୂର୍ଣ୍ଣ ସମ୍ପତ୍ତିର 0.20, 0.20% ଅଟେ। ପ୍ରତିବର୍ଷ ଅଗଷ୍ଟ ମାସରେ ରିଜର୍ଭ ବ୍ୟାଙ୍କଗୁଡ଼ିକର ସେମାନଙ୍କର ରିସ୍କ ଏବଂ ସେମାନଙ୍କର ବ୍ୟବସାୟ ଅନୁଯାୟୀ ମୂଲ୍ୟାୟନ କରିଥାଏ ଓ ତାପରେ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କଗୁଡ଼ିକ ଏହି ତାଲିକା ପ୍ରସ୍ତୁତ କରେ।